ମାରିଦେଲାନ ଖରା, ଘରୁ ବାହାରି ନେଇ ପାରବାର ଲୋକମାନେ। ଦିନର 3:30 ବଜେ ତକ ଭୁବନେଶ୍ୱରରେ 43.6 ଡିଗ୍ରୀ ଖରା ରେକର୍ଡ ହେଇଛେ। ସେନ୍ତା ଝାରସୁଗୁଡ଼ାନେ 42.6 ଡିଗ୍ରୀ ଖରା ରେକର୍ଡ ହେଇଛେ। ସମ୍ବଲପୁରେ 41.7 ଡିଗ୍ରୀ, ହୀରାକୁଦନେ 41.4 ଡିଗ୍ରୀ, ରାଉରକେଲାନେ 40.2 ଡିଗ୍ରୀ ଖରା ରେକର୍ଡ ହେଇଛେ। ଆଇଚାର କାଲି ବୌଦ୍ଧ ଆର୍ ଅନୁଗୁଳ ସହର ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛେ। ସେଥିଲାଗି ଇନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛେ। ଗତ 24 ଘଣ୍ଟାରେ 18ଟି ସହରରେ 41 ଡିଗ୍ରୀ ତାପମାତ୍ରା ଯାଇଥିବା ବେଳେ 41 ଡିଗ୍ରୀରୁ ଅଧିକ ବି ଯାଇଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ତାଳଚେରରେ 43.2 ଡିଗ୍ରୀ ସେଲସିୟସ୍, ଆଉ ନୂଆପଡ଼ାରେ 43 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କାଲି ଗତ 24 ଘଣ୍ଟାରେ 2ଟି ଜାଗାରେ ଲାଇଟ୍ ରେନ୍ ବି ରିଅଲାଇଜ୍ ହୋଇଛି। ଆଉ ଆଗାମୀ ଯେଉଁ 5 ଦିନର ଫୋରକାଷ୍ଟ ରହିଛି, 5 ଦିନର ଫୋରକାଷ୍ଟରେ ଆଗାମୀ 4 ଦିନରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ। ଆଉ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଅନୁଗୁଳ, ନୟାଗଡ଼, ନୂଆପଡ଼ାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବା ସହିତ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଦ୍ୟାଟ୍ ମିନ୍ସ ଗ୍ରୀଷ୍ମ ପ୍ରବାହ ରହିବ। ଆଉ ଗୋଟେ ହାତ ପକେଟ୍ରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।